ଜଗନ୍ନାଥ। ଆପଣ ମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ କୁନି ସାଇ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଖୁସିରେ ଥିବା। ଚାଲନ୍ତୁ ମାମା କହିବା ଟିକେ ଆରିସା ପିଠା ବନେଇଦେବେ। ମାମା ଟିକେ ଆରିସା ପିଠା ବନେଇ ଦିଅ ନା। ଇଚ୍ଛା ହଉଛି ଖାଇବା ପାଇଁ। ପୁଅର ମନ ହଉଛି ଖାଇବା ପାଇଁ, ବନେଇଦେବି। ଚାଲୋ
ଆରିସା ପିଠା ରେଡି ହେଲା ଆସନ୍ତୁ ସମସ୍ତେ ମିଶି ଖାଇବା। କେମିତି ହେଇଛି ମାମାଙ୍କ ହାତ ରନ୍ଧା ଆରିସା ପିଠା? वाव टेस्टी अच्छी। तासम सांगल खाइला।